ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପୁଣି ବାଜିଯାଇଥିଲି କଲେଜ। ଆଉ ମୁଁ ଯେତିକି ଖୁସିରେ କଲେଜ ଯାଉଥିଲି, କିନ୍ତୁ ଏ ଟ୍ରେନ୍ ଭିଡ଼ ମୋତେ ସେତିକି ଦୁଃଖରେ ହିଁ କଲେଜ ନେଇକି ଗଲା। ଦେଖନ୍ତୁ, ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ ଜଷ୍ଟ ଟ୍ରେନ୍ଟା ଆସିକି ଲାଗିଲା। ମାନେ ମୁଁ କେତେ ସ୍ପିଡ଼ରେ ଆସୁଥିଲି ଆଉ କେତେ ଭାବି ଭାବି ଆସୁଥିଲି ଟ୍ରେନ୍ ବିଷୟରେ। ତାପରେ ମୁଁ ଟ୍ରେନ୍ରେ ଦେଖିଲା ବେଳକୁ ଏତେ ଭିଡ଼ ହେଇଯାଇଥିଲା। ତାପରେ ଟ୍ରେନ୍ରୁ ଓହ୍ଲେଇକିନା ଦେଖିଲା ବେଳକୁ ସତରେ ଯେ ସବୁଠି ହିଁ ଭିଡ଼ ଥିଲା ଆଜି, ନା କ'ଣ କେଜାଣି, ଆଜି କ'ଣ ଥିଲା କେଜାଣି। ତାପରେ ସେଠୁ ଯାଇକିନା ଆମେ କ୍ଲାସ୍କୁ ଯାଇଥିଲୁ ଭାରି, କାରଣ ସବୁ କ୍ଲାସ୍ କରିବା ପାଇଁ ପଡ଼ୁଛି, ଏକ୍ଜାମ୍ ହେଉଛି। ତ ଆମେ ଆସିକି ଏଠି ଟେନସନ୍ରେ କଥା ଦେଉଛୁ ଏକ୍ଜାମ୍ରେ କ'ଣ ଲେଖିବୁ ବୋଲି। କିନ୍ତୁ ଗୋଟେ ମହାଶୟ ଆମର ଏଠି ଶୋଇ ପଡ଼ିଛନ୍ତି, ଛାଡ଼ ତାଙ୍କ କଥା। ଆଉ ଏ ମହାଶୟ ଆସିକି ଲେଟ୍ରେ ପହଞ୍ଚିକି ତାଙ୍କ ଟିକିଲି ଖୋଜୁଛନ୍ତି କୁଆଡ଼େ ଗଲା। ତାପରେ ଲଞ୍ଚ ଟାଇମ୍ ଆସିକି ଖାଇ ଦେଇଥିଲୁ। କିନ୍ତୁ ଆଜି ଏତେ ଦୁଃଖ ହେଲା ନା, ଗୋଟେ ମଣିଷର କିଛି ହେଇଗଲେ କି କେଉଁ ରୋଡ଼ରେ ପଡ଼ିଗଲେ ତାକୁ ମେଡ଼ିକାଲ ନିଅନ୍ତି, କିନ୍ତୁ ପଶୁମାନଙ୍କର କ'ଣ, ଛାଡ଼, ସେମାନଙ୍କ ଭାଗ୍ୟ ଏମିତି, ତାଙ୍କର କେହି କିଛି କରୁନାହାନ୍ତି। ତ ଯିଏ ଯେଉଁଠି ଦେଖୁଛନ୍ତି, ତାଙ୍କ ସେବା ଆଟଲିଷ୍ଟ କରନ୍ତୁ, ବଞ୍ଚିବାକୁ ଟ୍ରାଏ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ମୋ କଥା ଯଦି ଭଲ ଲାଗେ, like, comment, share and subscribe.